ତୃଣମୂଳ ସ୍ତରରେ ଲୋକଙ୍କ ନିକଟରେ ବିକାଶ ପହଞ୍ଚାଇବା ଲାଗି କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି ସରକାର। ପାନୀୟ ଜଳ, ରାସ୍ତାଘାଟ, ଚିକିତ୍ସା, ଶିକ୍ଷା ଆଦି ମୌଳିକ ସୁବିଧା ଯୋଗାଇ ଦେବା ଲାଗି ବେଶ୍ ମୋଟା ଅଙ୍କର ଅର୍ଥ ବ୍ୟୟ କରୁଛି ପ୍ରଶାସନ। ହେଲେ ଏହାର ସୁଫଳ ଲୋକଙ୍କ ନିକଟରେ କେତେ ପହଞ୍ଚୁଛି, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପାନୀୟ ଜଳ, ରାସ୍ତାଘାଟ ଭଳି ମୌଳିକ ସମସ୍ୟାରୁ ବଞ୍ଚିତ ଏଠାକାର ସ୍ଥାନୀୟ ଲୋକେ। ପାନୀୟ ଜଳ ସଙ୍କଟ ଦୂରୀକରଣ ପାଇଁ ସରକାର କୋଟି କୋଟି ଟଙ୍କା ପାଣି ଭଳି ପାଣି ପାଇଁ ଖର୍ଚ୍ଚ କରି ଆସୁଥିବା ବେଳେ ଅନୁନ୍ନତ ଅଞ୍ଚଳରେ ପାଣି ମୁନ୍ଦାଏ ପାଇଁ ଲୋକେ ହେଉଛନ୍ତି ଡହଳ ବିକଳ। ଗାଁକୁ ଗମନାଗମନ ପାଇଁ ଭଲ ରାସ୍ତା ନଥିବା ବେଳେ ପାଣି ପାଇଁ ଗ୍ରାମବାସୀଙ୍କୁ ଅତିକ୍ରମ କରିବାକୁ ପଡୁଛି 1.5 କିଲୋମିଟର ଦୂର। ଏଭଳି ସମସ୍ୟାକୁ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଢେପଗୁଡ଼ା ପଞ୍ଚାୟତ ଅଧୀନସ୍ଥ ତୁଳସୀନଗର ଗ୍ରାମରେ। ଏହି ଗ୍ରାମରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ବିକାଶ। ଅନୁନ୍ନତ ପାହାଡ଼ି ଇଲାକା ମଧ୍ୟରେ ରହିଥିବା ଏହି ଗ୍ରାମରେ 30ରୁ ଉର୍ଦ୍ଧ୍ୱ ଶବର ସମ୍ପ୍ରଦାୟର ଆଦିବାସୀ ପରିବାର ବସବାସ କରୁଛନ୍ତି। ନିଜ ଅଞ୍ଚଳରେ ପୋଡୁ ଚାଷ କରିବା ସହ ଜଙ୍ଗଲଜାତ ଜିନିଷ ସଂଗ୍ରହ କରି ଜୀବିକାର୍ଜନ କରିଆସୁଥିବା ବେଳେ ଗ୍ରାମର ବର୍ଷ ବର୍ଷ ଧରି ଲାଗି ରହିଛି ପାନୀୟ ଜଳ ସମସ୍ୟା। ଗାଁରେ ପିଇବା ପାଣି ପାଇଁ ନଳକୂପଟିଏ ନାହିଁ। ସରକାରୀ ଯୋଜନା କହିଲେ କେବଳ ଟଙ୍କିକିଆ ଚାଉଳ ଏବଂ ବାର୍ଦ୍ଧକ୍ୟ ଭତ୍ତା ଛଡ଼ା ଅନ୍ୟ ସରକାରୀ ଯୋଜନାର ସ୍ୱାଦ ଚାଖିନାହାନ୍ତି ଗ୍ରାମବାସୀ। ଗାଁରେ ନଳକୂପ ଖନନ କରିବା ପାଇଁ ବହୁବାର ସରପଞ୍ଚ ଠାରୁ ଆରମ୍ଭ କରି ବହୁ ବିଭାଗୀୟ ଅଧିକାରୀଙ୍କୁ ଜଣାଇ ଆସୁଥିଲେ ମଧ୍ୟ କେବଳ ପ୍ରତିଶ୍ରୁତି ହିଁ ମିଳିଛି। ଗ୍ରାମରେ ଅବସ୍ଥିତ ଏକ ଝରଣାରୁ ପାଣିକୁ ଆଣି ହାତ ଖୋଳା କୂଅରେ ଭର୍ତ୍ତି କରୁଛନ୍ତି, ହେଲେ ଖରାଦିନେ ତାହା ଶୁଖିଯାଉଛି, ଯାହାଫଳରେ ଗାଁଠାରୁ 1.5 କିଲୋମିଟର ଦୂର ଜଙ୍ଗଲ ପର୍ବତଭରା ରାସ୍ତାରେ ଚାଲି ଚାଲି ଯାଇ ଝରଣାରୁ ବହୁ କଷ୍ଟରେ ପାଣି ଆଣିବାକୁ ପଡୁଛି। ତୁଳସୀନଗର ଗ୍ରାମରେ ଲାଗି ରହିଥିବା ଜଳକଷ୍ଟ ମୁଖ୍ୟ ସମସ୍ୟା ହୋଇଥିବା ବେଳେ ଅଧିକାଂଶ ସମୟରେ ଦୂଷିତ ଜଳ ବ୍ୟବହାର କରି ରୋଗାଗ୍ରସ୍ତ ହେଉଛନ୍ତି ଗ୍ରାମବାସୀ। ସଚେତନତା ଅଭାବ ଯୋଗୁଁ ଚିକିତ୍ସା ପାଇଁ ଚେରମୂଳ ଉପଚାର ହିଁ ଗ୍ରାମବାସୀଙ୍କ ପ୍ରାଥମିକ ଚିକିତ୍ସା। ଗାଁରୁ ନିଜ ପଞ୍ଚାୟତ ଢେପାଗୁଡ଼ା ଏବଂ ବ୍ଲକ ମୁଖ୍ୟାଳୟକୁ ଯୋଗାଯୋଗ କରିବା ପାଇଁ ଭଲ ରାସ୍ତାଟିଏ ନାହିଁ। ପଥୁରିଆ ଖାଲଖମା ରାସ୍ତାରେ ବାରମ୍ବାର ମରାମତି ନିଜ ଖର୍ଚ୍ଚରେ ଗ୍ରାମବାସୀ ତିଆରି କରାଯାଉଥିବା ବେଳେ ସାମାନ୍ୟ ବର୍ଷା ହେଲେ ଏହି ରାସ୍ତାରେ ଅବସ୍ଥା ଶୋଚନୀୟ ହୋଇପଡୁଛି। ଏଭଳି ପରିସ୍ଥିତିରେ ଜରୁରୀକାଳୀନ ପରିସ୍ଥିତି ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ପାରୁନାହିଁ, ଯାହାଫଳରେ ଜୀବନ ମରଣ ସହ ସଂଗ୍ରାମ କରୁଥିବା ରୋଗୀକୁ ଦୋଳିରେ ବୋହି ମେଡିକାଲ ପର୍ଯ୍ୟନ୍ତ ନେବାକୁ ପଡୁଛି। ନିଜ ଗ୍ରାମରେ ଲାଗି ରହିଥିବା ସମସ୍ୟା ବାବଦରେ ତୁଳସୀନଗର ବାସିନ୍ଦା ବାରମ୍ବାର ପ୍ରଶାସନକୁ ଜଣାଇ ଆସୁଛନ୍ତି। ଉକ୍ତ ଗ୍ରାମରେ ପାନୀୟ ଜଳ ସମସ୍ୟା ବିଷୟରେ ଅବଗତ ଥିବା କହିଛନ୍ତି ଢେପାଗୁଡ଼ା ସରପଞ୍ଚ ସରସ୍ୱତୀ ମଲ୍ଲିକ। ଏହି ଗ୍ରାମରେ ନଳକୂପ ଖନନ କରିବା ପାଇଁ ଦରଖାସ୍ତ ଦିଆଯାଇଥିବା ପ୍ରକାଶ କରିଛନ୍ତି ସେ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶ ପାଇଁ ସରକାର ମାଳମାଳ ଯୋଜନା କାର୍ଯ୍ୟକାରୀ କରୁଥିବା ବେଳେ ତୁଳସୀନଗର ଗ୍ରାମରେ ବିକାଶ ଅପହଞ୍ଚ ହୋଇ ରହିଛି। ଏହି ଗ୍ରାମରେ ରହିଥିବା ସମସ୍ୟାର କେବେ ହେଉଛି ସମାଧାନ, ତାହା ଦେଖିବାକୁ ବାକି ରହିଲା। Bureau report, smile TV